ତୁମର ଘର ବୁଝୁଛ ନା, ଅନ୍ଧାର ହେଲା ଦେଖଣ ଦେ ପାଇକ ବୁଝ ନା, ଲାଇଟ ସ ଦେଖା ନଚାଲି ଆଣିବା ପର ହୋଇ ନଚାଲ କି ଘରେ ଫିସି ଦିଅ ହଉ ଭାଇ, ତୁ ଫିସି ଦିଅ ତୁମର ତୁଇ ତ ମାନେ ଡାହାଇ ତୋର ତା ଡାକିଲେ ଏବେ ଡାହାଇ ତୋର ତ ଡାକିଲେ ଏବେ ଘର ଘରେ ଆଣି ଆଣିଲେ ତୋର ବେଗି ମାହର ଚାଲି ବେଗି ମାହର ଚାଲି ଏଠି ରୁଷୁ ଇନ୍ ସହ ସହ ଇନ୍ ତୋର ଫିସି ଦି ନାରି ବିକାଶ ହେଲେ ଧାନ ତାହେଲେ ନଚଲ ଦେ ବାହାରେ ବନ୍ଦ କରି ଦେବେ ସବୁ ପୁରା ସେଠି ସାଇଲ ଆସୁବି ନାଇଁ ବେଗୁନ ସବୁ ଦେଖା ଗତ ବର୍ଷ ଡାଇରେକ୍ଟ କିଏ ନ ସାର ତୋର ଫେନ୍ ସାର ଆମର ରାତି ନେଇ ଏମିତି ହର ଫୁଅ ଦି ବୋଲି ରୁମ୍ ମାନା କରି ଲାଇଟ୍ ଟାଇଟ୍ କୁ ହାତ କିନ୍ତୁ ବହୁତ ଭଲ ହେଲା ହାତ ହାତ ଯେ ଖେଳ ଖର୍ଚ୍ଚ କେନ୍ ଲାଗେ ହାତ ବହୁତ ଭଲ ଲାଗେ ଇଆଡ଼େ ତ କିଚେନ୍ ରୁମ୍ ମାନେ ବହୁତ ଯୁଦ୍ଧ ହେଇଗଲେ କହିଲେ ଏକା ନେକା ଏକା ଏକା ଆଣୁ ତ ସିଷ୍ଟମ୍ ଆସେ ଏଠିକି ଅଛ ନା ରେଷ୍ଟରୁମ୍ ଖାଇଲେ ବେଶୀ ଗନ୍ଧୁଣି ବିକିବ ନ ଯାଏ ତାର ମୋର କେତେ ଗନ୍ଧୁଣି ଇଆନ ଦେ ଯିବା ଲଇରେ ଚାର ଭାଗ ପରେ ଯିବା ଆଗ ଦରକାର ଇଆନ ନିଶ୍ଚିତ ଆଗରୁ ହଁ ନା ଯିବା ଆଗେ କରିବି ଅଗୁଳୁ ଆଗରୁ ବର୍ଗର ମତ ସାର ଇଆନ ଆମ ରୁମ୍ କେନ କରି ବାକି ଆସେ ବନ୍ଦ କରିଦେବେ ତୁମର ରହିବା ତ ସ୍ପେସିଆଲ କିଚେନ୍ ସ୍ପେସିଆଲ କିଚେନ୍ ସାହିର ଦରଜା ଲୁହ ଏକବାର ହାଟି ଇଏ ନବୁ ଆବାର ଆର କାମ ରୁମ୍ ବର୍ତ୍ତମାନ ଝିଅ ତାସି ଇଆନ ବନ୍ଦ କରିବି ରେଷ୍ଟରୁମ୍ ଦୁଇ ନମ୍ବର ଖାଲି ବନ୍ଦ କଲା ଦୋକାନ ଦେଖ ନା ଦେଖିବୁ ଏହା ନ ଦେଖିବୁ ଆଁ ଦି ଫାଟାଟେ ଦେଖିବୁ ଆଇ ବିଡ଼ିଏ କରିବୁ ଇଏ ନେଲେ ଦୁସରା ବୋର ଗାନ ଯିବା ଲାଷ୍ଟ କରିବ ଯିବା ଖାଲି ଇଏ ନାଇଁ ନବୁ ଭାଇ ଫାଇନ୍ କଥା ଗେନ ଆର୍ଗ ବନ୍ଦ କରିଦେବ ଆଜ୍ଞା ତା ଦେଖନ୍ତୁ ଉଆଡ଼େ ଉରେ କିଛି ଆସ ନା ଉରେ ଲାଇଟ୍ ନାଇଁ ଉଆଡ଼େ ଉରେ ଲାଇଟ୍ ନାଇଁ ଲାଇଟ୍ ଫେଲ ଆସ ନ ଆଚ୍ଛା ଦୁଶ ନାଇଁ ଆଗାମୀ ପର୍ବ ଆଗାମୀ ବାର ଯେତେ ଆଜ୍ଞା ଏତେ